ପାଖେଇ ଆସୁଛି ବଡ଼ ଠାକୁରଙ୍କ ବଡ଼ଯାତ୍ରା। ଆଉ ଦିନ କେଇଟା ପରେ ଭାଇ ଭଉଣୀଙ୍କୁ ସାଥିରେ ଧରି ବଡ଼ ଦେଉଳରୁ ବାହାରିବେ କାଳିଆ ଠାକୁର। ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି କିଛି ଏମିତି ହେବ। ଛତିଶା ନିଯୋଗ ବୈଠକରେ ସମସ୍ତ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା ଚବିଶ ତାରିଖରେ ସ୍ନାନ ଯାତ୍ରା, ଏଥିପାଇଁ ତେଇଶ ତାରିଖ ରାତି ଗୋଟାଏରେ ମଙ୍ଗଳାର୍ପଣ କରାଯିବା ପରେ ମହାପ୍ରଭୁଙ୍କ ଧାଡ଼ି ପହଣ୍ଡି ଭୋର ଚାରିଟା ସୁଦ୍ଧା ଶେଷ ହେବ। ସକାଳ ସାତଟା ତିରିଶରୁ ନଅଟା ତିରିଶ ମଧ୍ୟରେ ଜଳ ଲାଗି ହେବ। ଦିନ ଦଶଟା ତିରିଶରେ ଛେରାପହରା, ଏଗାରରୁ ବାରଟା ମଧ୍ୟରେ ହାତୀବେଶ ଅନୁଷ୍ଠିତ ହେବ। ପାଞ୍ଚଟାରୁ ଆଠଟା ଭିତରେ ବାହୁଡ଼ା ପହଣ୍ଡି କରାଯିବ। ମହାପ୍ରଭୁ ଗୋଟି ପହଣ୍ଡିରେ ଯାଇ ଅଣସର ପିଣ୍ଡିରେ ପହଞ୍ଚିବା ପରେ ପ୍ରଥମ ଦିନଠାରୁ ଅଙ୍ଗରକ୍ଷକ ସେବକ ଦୈତାପତିମାନେ ମହାପ୍ରଭୁଙ୍କ ଅଣସର ନୀତି କରିବେ। ଦେବସ୍ନାନ ପୂର୍ଣ୍ଣିମା ବିଶେଷ କରି କେମିତି ଆମେ କୋଭିଡ଼ କଟକଣା ଭିତରେ, ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି, କଟକଣା ଭିତରେ କେମିତି ସମ୍ପାଦନ କରାଯିବ, ନିତ ଆବଶ୍ୟକ ଯେତିକି ସଂଖ୍ୟକ ସେବକମାନେ ଆସି ନୀତି କେମିତି ସମ୍ପାଦନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଗତ ବର୍ଷ ଯେଉଁଭଳି ଭାବେ ବହୁତ ଜଲ୍ଦି ରାତିରୁ ପହଣ୍ଡି ହେଇଥିଲା, ସେଭଳି ଭାବରେ ସବୁ ନୀତି ରଖାହେଇଛି। ସକାଳ ନଅଟା ଭିତରେ ହେଇଯିବ, ସ୍ନାନ ଏଥର ହେଇଯିବ ବୋଲି ବ୍ୟବସ୍ଥା କରାହେଇଛି। ସବୁ ଜିନିଷ ବିଫର ହେବା ପାଇଁ ବ୍ୟବସ୍ଥା କରାହେଉଛି। ସମସ୍ତ ସେବାୟତ ବି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ସହଯୋଗ କରି, ଯେମିତି ଟାଇମରେ ଗତ ବର୍ଷ ହୋଇଥିଲା ତାଠୁ ଆହୁରି ଏଲିଏଲ୍ କରାଯିବ ବୋଲି ବ୍ୟବସ୍ଥା କରାଯାଉଛି। ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁଙ୍କ ନୀତିକାନ୍ତି କିପରି ସୁଚାରୁ ରୂପେ ସମ୍ପାଦନ ହେବ, ସେ ନେଇ ଜିଲ୍ଲାପାଳ ସମସ୍ତ ସେବାୟତଙ୍କ ସହଯୋଗ କାମନା କରିଛନ୍ତି। ଜଳ ଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହ ସମ୍ମୁଖରେ ଅଯଥା ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାଇଶ ତାରିଖ ପର୍ଯ୍ୟନ୍ତ ସ୍ନାନ ଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କ କୋଭିଡ୍ ଟେଷ୍ଟ କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଅଛି, ତେଣୁକରି ସମସ୍ତଙ୍କର ଟେଷ୍ଟ ନିହାତି ପ୍ରକାର ଆବଶ୍ୟକତା ରହିଛି। ଯାହା ବି ହେଉ, ମୁଖ୍ୟ ପ୍ରଶାସକ ଯେଉଁ ବ୍ୟବସ୍ଥା କରିଛନ୍ତି, ବର୍ତ୍ତମାନ ହଜାର ସେବାୟତମାନଙ୍କର ଦୁଇ ଦିନ ଭିତରେ ସମସ୍ତଙ୍କର ନେଗେଟିଭ୍ ଟେଷ୍ଟ କରାଯିବ, ଚାରି ଚାରି ଥର ହେବ। ଏବଂ ସବୁ ଯେଉଁ ସବୁ ଟେଷ୍ଟ ହେବ, ଯେଉଁମାନେ ପଜିଟିଭ୍ ବାହାରିବ ସେମାନେ ଏଥିରୁ ଅନ୍ତର ରହିବେ, କାହିଁକିନା ସେମାନଙ୍କୁ ସେ ସୁଯୋଗ ଦିଆଯିବ ନାହିଁ। ସ୍ନାନ ପୂର୍ଣ୍ଣର ସ୍ୱର୍ଣ୍ଣ ଯୁଗର ଯେଉଁ ଦାୟିତ୍ୱ ଅଛି, ଆମର ଦେହକୁ ପହଣ୍ଡି କରିବାର ପ୍ରଥମ ପାର୍ଟାକ ଦେହକୁ ପହଣ୍ଡି କରିବାର, ପହଣ୍ଡିରେ ବର୍ତ୍ତମାନ ଆମର ପହଣ୍ଡି କାର୍ଯ୍ୟକ୍ରମ ସରିଗଲା ପରେ ତାହାପରେ ମହାପ୍ରସାଦର ଦାୟିତ୍ୱ ଆସିବ। ଯେଉଁ ମହାପ୍ରସାଦ କହୁଛନ୍ତି, ଜାଣୁଛନ୍ତି ଆପଣ ତ ସ୍ନାନ ପୂର୍ଣ୍ଣରେ 144 ଜାରା ହେବ, ବାହାରୁ ଲୋକ ଆସିପାରିବେ ନାହିଁ। ସ୍ନାନ ଯାତ୍ରା ଦିନ ପୁରୀ ସହରକୁ ସଂଯୋଗ କରୁଥିବା ପ୍ରବେଶ ପଥରେ ପୋଲିସ ପିକେଟିଂ ସହ 16 ସ୍ଥାନରେ ବ୍ୟାରିକେଡ୍ କରାଯିବ। ସ୍ନାନ ଯାତ୍ରା ପାଇଁ ଶ୍ରୀମନ୍ଦିର ଚାରିପାଖକୁ ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ସହ 160 ଅଧିକାରୀ, 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାସହ 530 ହୋମଗାର୍ଡ ମଧ୍ୟ ନିୟୋଜିତ ହେବେ। ବଡ଼ଦାଣ୍ଡ ତଥା ଶ୍ରୀମନ୍ଦିର ଆଖପାଖ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାକୁ ପ୍ରବେଶ କଟକଣା ରହିବ। ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନଜର ରଖିବାକୁ 12 ସିସିଟିଭି କ୍ୟାମେରା ଲଗାଯିବ। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।